Hi guys, welcome to my YouTube channel. Sambar ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ହରଡ଼ ଡାଲିକୁ ଅଧଘଣ୍ଟେ ପୂର୍ବରୁ ଭିଜେଇ ନେଉଛି। ଆଉ ସେପଟେ ମୁଁ କିଛି ପରିବାକୁ କାଟିକି ଭଲ ଭାବରେ ଧୋଇକି ରଖିନେଇଛି। ପରିବାରେ ମୁଁ ଗୋଟେ ଆଳୁ, ଗୋଟେ ବାଇଗଣ, 100 ଗ୍ରାମ ସୁଜୁନା ଛୁଇଁ ଆଉ କିଛି ବୋଇତାଳୁ, କିଛି ଲାଉ କାଟିକି ଭଲ ଭାବରେ ଧୋଇକି ରଖିନେଇଛି। ଏପଟେ ଅଧଘଣ୍ଟେ ହେଇଗଲାଣି, ଯେଉଁ ଭିଜେଇକି ରଖିଥିଲେ ଡାଲି, ସେ ଭିଜିଥିବା ଡାଲିକୁ ମୁଁ ଏବେ ପ୍ରେସର କୁକରକୁ ଦେଇଦେଉଛି। ବାସ୍, ଏବେ ଯେଉଁ ସବୁ ପରିବାକୁ କାଟିକି ରଖିଥିଲି ସେସବୁକୁ ଦେଇଦେଉଛି। ମୋ ପାଖରେ ଯାହା ପରିବା ଆଭେଲେବୁଲ୍ ଥିଲା, ମୁଁ ସେସବୁକୁ ନେଇଯାଉଛି ପ୍ରେସର କୁକରକୁ। ବାସ୍, ମୁଁ ଏବେ ସେଥିରେ 300 ml ପାଣି ଆଡ଼୍ କରିଦେଉଛି। ମୋର 100 ଗ୍ରାମ ଡାଲି ଆଉ ଯେତିକି ପରିବା ନେଇଛି, 300 ml ପାଣି ଠିକ୍ ହେବ। ତାପରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଏଥିରେ ଦେଇଦେଇକି ମୁଁ ତିନିଟା କଭର୍ କରିକି ତିନିଟା ସିଟି ମାରିବାକୁ ଛାଡ଼ିଦେବି, ଗୋଟେ ହାଇ ଫ୍ଲେମ୍ରେ ଆଉ 2ଟା ମିଡ଼ିୟମ୍ ଫ୍ଲେମ୍ରେ। ଡାଲି ଆମର ସିଝିଗଲାଣି। ବାସ୍, ଏପଟେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଲି। ହାଫ୍ ଚାମଚ ସୋରିଷ ଦେଇଦେଲି। ସୋରିଷ ଫୁଟିଗଲା ପରେ ମୁଁ ସେଥିରେ ଏବେ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଫାଳ କରି ଦେଇଦେଉଛି। ବାସ୍, ଟିକେ ଭାଜି ନେବା। ତାପରେ ସେଥିରେ କିଛି କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଏଥିରେ ମୁଖ୍ୟ ଜିନିଷ ହେଉଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଯେହେତୁ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଦେଇନାହିଁ। କିନ୍ତୁ ଆପଣମାନେ ଯେବେ ବି ସାମ୍ବର ବନାଉଛନ୍ତି, ଭୃସୁଙ୍ଗା ପତ୍ର ନିହାତି ପକାନ୍ତୁ। ଏଥିରେ ଦୁଇଟା ଜିନିଷ ମୁଖ୍ୟ ଜିନିଷ, ଦୁଇଟା ଜିନିଷ ନିହାତି ପକାଇବା ଦରକାର, ତେନ୍ତୁଳି ରସ ଆଉ ଭୃସୁଙ୍ଗା ପତ୍ର। ମୋ ପାଖରେ ତେନ୍ତୁଳି ରସ ଅଛି, ହେଲେ ଭୃସୁଙ୍ଗା ପତ୍ର ନାହିଁ, ସେଥିପାଇଁ ମୁଁ ପକାଇ ନାହିଁ। ଆପଣମାନେ ଯେବେ ବି ସାମ୍ବର ବନାଉଛନ୍ତି, ଭୃସୁଙ୍ଗା ପତ୍ର ନିହାତି ପକାନ୍ତୁ। ପିଆଜ ଏବେ ଆମର ଭାଜି ହେଇଗଲାଣି। ଏବେ ଯେଉଁ ପରିବା ଆଉ ଡାଲିକୁ ସିଝେଇକି ରଖିଥିଲି, ତାକୁ ଏବେ ସେଥିରେ ଦେଇଦେବି। ବାସ୍, ଏବେ ତେନ୍ତୁଳି ରସ, 2 ଚାମଚ ତେନ୍ତୁଳି ରସ ଏଥିରେ ଦେଇଦେବା। ମୁଖ୍ୟ ଜିନିଷ ହେଉଛି ଏଇଟା ବି। ଆଉ ସେଥିରେ ଏଭରେଷ୍ଟର ସାମ୍ବର ମସଲା ମୁଁ ଦେଇଦେଉଛି କିଛି। ବାସ୍, ସାମ୍ବର ଏବେ ଆମର ରେଡ଼ି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥାଏ, ତା ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।